କେମିତି ଗଲା ଏଇଟା ଗୋଟେ ଜଣା ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ସତ୍ୟଙ୍କର ପୁଅ ସତୁଆ ହେବା କଥା। ଇଏ ବଡ଼ ମିଛ କଥା କହୁଛନ୍ତି। ଆମକୁ ଖାଇବାକୁ ଡାକିକି ପାଟି ଚୁପ୍ କରିବାକୁ କହୁଛନ୍ତି, ବସ୍ ଆଉଟ୍ କରିବାକୁ ଦେଉଛନ୍ତି। ଆମକୁ କହୁଛନ୍ତି 2 ଟଙ୍କା। ଇଏ ତ ନିଜେ ବିଡ଼ିରେ ଆଣୁଛନ୍ତି, କାହାକୁ କ'ଣ ଭଲ ଶିକ୍ଷା ଦେବେ? ଇଏ ଓକିଲାତି କରୁଛନ୍ତି, ସେ ଲୋକମାନଙ୍କୁ ନ୍ୟାୟ କ'ଣ ଦେବେ? ଅନ୍ୟାୟ କରୁଛନ୍ତି। 3 ମାଙ୍କଡ଼ ବୁଲାଣି ଦେଖୁନ, ଗୋଟେ ମାଙ୍କଡ଼ କାଟିଦେଲି ଜୋର ମାଙ୍କଡ଼ ଅଛି। ଆଉ କ'ଣ ମାଙ୍କଡ଼ କାଟି କର 3 ମାଙ୍କଡ଼ ଦିଲେ ମୋ ପାଖରେ ଜୋର ମାଙ୍କଡ଼ ଆଉ କ'ଣ ହେଇ ମାଙ୍କଡ଼ ବି 3ଟା କାଟିଦେବ ଗାନ୍ଧୀ ହେଇଛି ଖାଇକି ତାକୁ ଦେଖିପାରିଲେନି ତ ମାମା ଆକୁ ଟିକେ କାଟି ତମ ସପୋର୍ଟ ରହ କୁକୁର 6ଟା ପାଇଁ ସେ ପାଟିରେ ଆଉ ଯୋଉ ମାଙ୍କଡ଼ ଗାଧିକ ମାଙ୍କଡ଼ ତମେ ହାତ ଦେଇକି ହଉଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ନାରାୟଣ ପାଣିଗ୍ରାହୀ ପୁଅ, ଓକିଲାତି କରୁଛନ୍ତି। ଆଉ ଆମେ ଦି ଜଣ ଛୋଟ ପିଲା, ଇଏ ସାଇ ଭାଇ। ଆଉ ଇଏ ଆମକୁ ଖାଇବାକୁ ଡାକିକି ଘରେ ନେଇକି ବସ୍ ଉଠୁ କରୁଛନ୍ତି, ଆଙ୍ଗୁଠି ପାଟିରେ ଦେବା ପାଇଁ କହୁଛନ୍ତି, ଆହୁରି ପନିଶମେଣ୍ଟ ଦେଉଛନ୍ତି, ଓକିଲାତି କରୁଛନ୍ତି। ତାହେଲେ କୁହନ୍ତୁ ୟାଙ୍କୁ କେମିତି ପନିଶମେଣ୍ଟ ଦିଆହେବ? ଯଦି ବଡ଼ମ୍ବାର ୟାଙ୍କୁ ଚିହ୍ନିଛନ୍ତି ତାହେଲେ କମେଣ୍ଟରେ କୁହନ୍ତୁ, ୟାଙ୍କୁ କେମିତି ପନିଶମେଣ୍ଟ ଦିଆହେବ କମେଣ୍ଟରେ କୁହନ୍ତୁ।